ବିରକ୍ତି ଲାଗୁଛି, ଭଲ ଲାଗୁନି କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ପାରିଯିବା ସେ ହଉଛି କଥା। ଆମ ଭାଇ ତୁମେ ବେଶୀ ଆଉ କ୍ଲୋଜ୍ କରନି ଥାଉ। ସ୍ୱେଟର ମାନେ ଗୋଡ କାଇଁ ଏ ହେ ଡେଲି କେତେ ଖାଇଲି ପିଇଲି ଶୋଇଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଷ୍ଟାମ୍ପସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲକ ସର୍ଟର ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ବଡ଼ ବିନ୍ଦୁଶ ଭଲ ଥିବେ, ସମସ୍ତେ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେର ଟାଇମ୍ ହେଲେ ପାଖାପାଖି 8:30, ତ ମୁଁ ଉଠି ଗଲେ 8 ବେଳୁ। ତ ଆଜି ପୁଣି ଆମର ଏକ୍ଜାମ୍ ଅଛି, ଆମର ଲାଷ୍ଟ ଏକ୍ଜାମ୍ ଦେବା ପାଇଁ। ତ ବେଶୀ ଲେଟ୍ ନ ହୋଇ ଚାହୁଁଛୁ ଆଜିକାର ବି ଷ୍ଟାର୍ଟ କରିବା। ଲେଟ୍ସ ଗରମ ପନିର ପଡ଼ିକି ମକା ପଡ଼ିକି ସବୁ ପଡ଼ିକି ହେଇଯାଇଛି। ତ ଲେଟ୍ ହେବ ଚାଲ ଖାଇଦେବା, ଖାଇସାରିଲା ପରେ ଯିବା। ତେଲ ବି ପୁରେଇବାର ଅଛି ଗାଡ଼ିରେ, ତ ଲେଟ୍ ହେବ ଚାଲ ଖାଇଦେବା, ଖାଇସାରିବା ପରେ ଷ୍ଟେଟ ଯିବା। ସେ ଗାଡ଼ି ଭିତରେ ଅଲରେଡ଼ି ପହଞ୍ଚି ଗଲାଣି, ତାପରେ ନା ଚାଲିଛୁ, ତେଲ ନାହିଁ ଗାଡ଼ିରେ, ତେଲ ଟିକେ କେଉଁଠି ପକେଇବା ତାପରେ ଯିବା। ସେତେବେଳୁ ଖୋଜୁଛି ଗୋଟେ ତେଲ ଟାଙ୍କି ମିଳୁନି, ତଥାପି ଚାଲନ୍ତୁ ଆକୁ ଆକୁ, ଗାଡ଼ିରେ ତେଲ ବି ନାହିଁ, ବ୍ଲିଙ୍କ କରୁଛି। ତ ଚାଲ ଯିବା, ତେଲ କେଉଁଠି ଅଛି ପୁରେଇବା, ତାପରେ ଯିବା ଆଉ। ଚାଲ ଫାଇନାଲି ଗୋଟେ ପେଟ୍ରୋଲ ପମ୍ପ ଆସିଲା, ଅନଲାଇନ୍ ପେ ହେଇଯାଉ ଭଗବାନ କରନ୍ତୁ। ଚାଲ ଯିବା, ଭଗବାନ ମୋ କଥା ଶୁଣିଲେ, ଏଠି ଅନଲାଇନ୍ ପେ ଅଛି। ଚାଲ ତେଲ ପୁରେଇକି ଯିବା ଆଉ। ତ ଫାଇନାଲି ଆମେ ତେଲ ପୁରେଇ ଦେଇଛେ ଗାଡ଼ିରେ, ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଆଉ। ଷ୍ଟେଡିୟମ ଆକ୍ଚୁଆଲି ଆଜି ହେଉଛି ସକାଳୁ ସକାଳୁ ଗୋଟେ ଏନର୍ଜି ମିଳେନି କି, ମାନେ ଗୋଟେ ସକାଳୁ ସକାଳୁ ଗୋଟେ ଏନର୍ଜି ମାନେ ଯେଉଁଟା ବହୁତ ବଢ଼ିଆ ଲାଗେ। ବଟ୍ ଆଜି ସେଇଦିନ ତା ଆଗଥର ଯେଉଁଟା ହେଇଥିଲେ ବଢ଼ିଆ ଲାଗୁଥିଲା, ସକାଳୁ କାଇଁ ଆଜି ଏନର୍ଜି ଆସୁନି କିଛି, ମାନେ ବିରକ୍ତି ଲାଗୁଛି, ଭଲ ଲାଗୁନି କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ରିଜିନ୍ କ'ଣ ମୋତେ କିଛି ଜଣାପଡ଼ୁନି, ବଟ୍ ଭଲ ହିଁ ଲାଗୁନି ମୋତେ। ଯାଉଛି ଏକଜାମ୍ ଦେବା ପାଇଁ ଖାଲି, ଯାହା ନହେଲେ ସେମିତି କିଛି ଭଲ ଲାଗୁନି ଆଜି କ'ଣ ପାଇଁ ମୋତେ ଜଣା ନାହିଁ କ'ଣ। ତ ଲେଟ୍ ନକ ଚାଲନ୍ତୁ ଯିବା ଆଉ, କଲେଜରେ ପହଞ୍ଚିଲା ପରେ ଡାଇରେକ୍ଟ ଦେଖାଉଛି ଆଉ ଲାଷ୍ଟ, ତାପରେ ଆସିଲା ପରେ ଯାହା କଣ୍ଟିନ୍ୟୁ ହଉ। ଚାଲ କଲେଜରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖୁ, ତାପରେ କଣ୍ଟିନ୍ୟୁ କରୁଛି ଆଉ। ଏବେର ଟାଇମ୍ ହେଲାଣି ପାଖାପାଖି କେତେ, 1:15 ହେଲାଣି, ତମେମାନେ କଲେଜରୁ ବାହାରି ହେଇଛୁ, ପୁଣି ଆଜି ମୋ ସାଙ୍ଗରେ ବି ଯିବ। ତ ଛାଡ଼ିକି ଆଉ ଗୋଟେ ପେପର ଅଛି, ଆଜି ଟିକେ ଖରାପ ହେଇଛି ବଟ୍ ଚଳିବ। 20 ପେଜ୍ ଲେଖିଥିବ, କେତେ ପେଜ୍ ଲେଖିଛ? 21 ପାଖାପାଖି ଆଉ, ଦେଖାଯିବ କ'ଣ ହେଉଛି। ଭଲ ହବ ଆଜି, ଭଲ ହବ ନା, ମାନେ ପାରିଯିବା ସେ ହେଉଛି କଥା। ତାଙ୍କର ଛାଡ଼ିଦେବା ତାଙ୍କୁ, ସେ ଯିବେ ଯେହେତୁ, ଆମର ଯେଉଁଠି ଗାଡ଼ିଟା ଦେଖିବ ସେତିକି ମଧ୍ୟ ଯିବ ଗାଡ଼ିଟା, ତ ସେ ସେଠୁ ପଳେଇବେ, ଆମେ ଯିବା ଆଉ। ଗୋଟେ ନାନୀ ଫୋନ୍ କରିଥିଲା କ'ଣ ବିରିୟାନୀ ଫିରିୟାନୀ ଘରକୁ ନେଇକି ଯିବାର ଅଛି, ତ ନେଇକି ଯିବି ଆଉ। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆମେ ଯାଉ ଆଉ। ସାପ ଗୋଟେ କଥା, ସାମ୍ନାର ଭିୟୁଟା ଆପଣଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ। Thank you.
ଏକ୍ସଚେଞ୍ଜ କରିଦେବି। ଯେମିତି ଦେଖିଲେ ଆପଣମାନେ ମୁଁ ଆଣିଲି ବିରିୟାନୀ, ତ ଚାଲନ୍ତୁ ପୁରୀ ଯିବା ନାନୀ ମୁଁ ସ୍ତ୍ରୀ ପାଇଁ ଖାଇବା, ମାନେ ସେମାନଙ୍କ ପାଇଁ ଆଣିଥିଲି ମିଶି ଖାଇବା। ଚାଲନ୍ତୁ ଯିବା। बड़ घर टिके देखिए तुम बेस क्लोज कर बुलू रात कर पालक पनीर आलू कदमी कौन कोबी बैग संतरा गोटे भजा आगे आलू पुस्त पड़ी रसुण पड़ी जोड़ा है रुटी और लेट हम चाहिए खाईद खाई सारापर आज भिडियो से ना लेट करदेवि डब तो खोई आसे कौन अचानक खाईद गोड़ क्या गला स्पाइडर मैंने गोड़ कहीं देखी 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 स्पाइडर मैंने गोड़ कहीं छोटा कर दी पुतु कामुड़ी की नहीं डेली केते खाइली पीली सुइली डेली केते से देखेबी आपण माने भी देखि देखि बोर होते मु भी देखु छी तो से कि चकजन फकजन थिले से ना वीडियो बड़ा भल लागे तो डेली किछ नथिरे डेली से खाइली पीली सुइली केते देखेबी कोनांती तो से आउछ कथा जदी आपण आज टिके भल ले त लाइक कमेंट शेयर सब्सक्राइब कर देबे। एक्चुअली खाइला पर आसी मु सुई पड़थिली माने निद होन त अपर सपर अपर त तभी टिके सुई पड़थिली ठीक अछि। तो से आज खाई सारापर यमर उठी सारापर ये बैडमिंटन खेलने खेली तो आसली खाइली रड को खोली बापा को घसिक जस्ट आसे गाटा घर को रूम को तो से आज कथ भल लगे लाइक कमेंट शेयर सब्सक्राइब करदे बेस किसी कह नेक्स्ट इंटरेस्टिंग भिडियो आसूस आप मैंने वेट करते गोटे बढ़िया जगह जबार भी अच्छी बढ़िया जगह मैंने गोटे अकेजन अच्छी ठीक अच्छे कहीदेली टी हिंट देदेली तो मैंने स्टेडियम तो बेस कह रही जय जगन्नाथ। तो एबर टाइम है पाखापाखि दुईटा तो एक्चुअली कालिकार भिडटा मुझे पोस्ट कली ये भिडटा सान थिला मुझे कहीं पोस्ट कर बेटर हम तक दुई दिन मिसेक पकईद तो आज हूँ डे टू। तो एबर टाइम है दुईटा आपको कहली तो सका गोटे घंटाटा अर्डर करी आसाला से एक्चुअली चक्कर सी ना तो पलि तो कहला तू रखी थी अर्डर करी आसो लेट ना चलते गोटे खाइबा खाई सारापर जहाँ पर देखिए सर करो तो आज मैंने लंच हूँ यहाँ यहाँ आई थिंक मेथी पट्टा मुझे जानी मेथी पट्टा खटा भात आलू तरकारी बिलाती चटनी यहाँ हूँ रसुण आचार आनी हाथ में लगे चलो खाईद जहाँ हो देखे सर बिना बेसुण बट मुझ रसुण आने तो यहाँ आचार बट बिना बेसुण चल खाइद। छःटा पंद्रह तो खाई सारापर भिड कंटिन्यू करी सीरीयसली कौन मैंने एत बोरी चलती दिन सारा किसी ना तो देखेबी कौन से खाया पीया शुआ छड़ा किसी कम ना एडिट छड़ा किसी कम तो यहाँ है छःटा पंद्रह चलो तो जी चा फाटी पी के आस बैडमिंटन तो खेल चल शीत दिन मैंने छःटू स्टार्ट होगा बैडमिंटन रात नौ पर्यटन मुझ तो चली आसमी नौटा बेल पिला से आ खेल था तो लेट हो जाए जी चा पी के लगुला आज गोटे माउंटेन ड्यू पीद पी सारापर टे खेल हम चलो ना
ତ ଏବେର ଟାଇମ୍ ଆମେ ପାଖାପାଖି 11:05 ତ ମୁଁ ଆସି ମୋ ରୁମ୍ରେ ପହଞ୍ଚିଗଲି। ଯେମିତି ଖାଇଲେ ଆପଣ ଦେଖିଲେ ମେଥି ପୁରୀ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। କ'ଣ କହିବି, ଯଦି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି କାଲିଠୁ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଏଇଟା ଆପଣଙ୍କୁ ମୋର ବାଦା। ତ ଏ ଭିଡ଼ିଓ ଟିକେ ଚଳେଇ ଦିଅନ୍ତୁ, କାଲିଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭିଡ଼ିଓରେ ବେଶୀ କିଛି ନଥିଲା, ତ ଯାହା ହେଇଥିଲେ ନିହାତି ଭଲ ପାଇବା ଦେବେ ବୋଲି ଭାବୁଛି। ତ ବେଶୀ ଆଉ କିଛି କହିବିନି, ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ତ ନିହାତି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।